ए हरिपुर ट्रिप थिला गोटे छोट ट्रिप आउ से दिन मु जाई थाए भुवनेश्वर बरमपुर को आउ सुभाष आस्ताए कोरापुट रो बरमपुर आउ बरमपुर रे हमर देखा हला परे हमें गोटे छोट ट्रिप पे डाकु आउ से ट्रिप थिला हरिपुर बीच आउ भाई माने बहुत दिन परे हमर कोरापुट ट्रिप परे पुणी हमर सुभाष भाई आछंती ब्रह्मपुर को आउ मु भी अछि एबे बने ब्रह्मपुर रे आउ एबे हमर माने प्लान हे छि आमे जिवु माने हरिपुर बीच को आमे आसिलोनु आमे ब्रह्मपुर आसिलोनु एबे गोपालपुर रूट हे कि हरिपुर पाकु आउ आपण देखि परते मो पछरे बोर्ड अछि हरिपुर आउ आमे हरिपुर पहुँचला परे हरिपुर बीच टा केमिति अछि देखिबा आगर पहुँचला परे आउ चलो चलो जल्दी बाहरिया हरिपुर को जीवा चलो देखि धीरे धीरे चलो ସାର୍ ଘରକୁ ଯିବାକୁ ବି ରାସ୍ତା ବି ନାହିଁ ଡଙ୍ଗା ଅଛି ଏଇଟା ନଦୀଟା ମାନେ ମିଶିଛି ନା ନଦୀଟା ନା କଣ ଭାଇ ନଦୀ ମୁହାଣ ନା ଏଇଠୁ ଯାଉଥିବ ଡଙ୍ଗାରେ ଆଉ ଏବେ କିଛିଟା ଫଟୋ ସୁଟ୍ ସରିଲା ପରେ ଆମେ ଏବେ ଯିବା ସେ ପୁରା ସମୁଦ୍ର ପାଖକୁ ପୁରା ସେପଟ ଅଛି ପୁରା ମାନେ ମାନେ ଅବଶ୍ୟ ନଦୀ ପାର କରି ଆମକୁ ଯିବାକୁ ରାସ୍ତା ଅଛି ଆଉ ସେପଟ ଦେଇକି ଆମକୁ ଯିବାକୁ ପଡ଼ିବ ହରିପୁର ବିଚକୁ ଏତେ ଲୋକ ଆସୁଛନ୍ତି ସେଟା ଶୁଣୁଛନ୍ତି ଅଛି ସେଥିପାଇଁ ମାନେ ଭଲ ଲାଗୁଛି ଆଉ ବେଶୀ ଗହଳି ହେଲେ ବି ମାନେ ଭଲ ଲାଗିବ ଏବେ ଧୀରେ ଧୀରେ ଲୋକ ଆସିଲେଣି ସବୁ କଣ ବେ ମଟର ଲାଗିଛି ନା ଏଇଠି ମଟର ଲାଗିଛି ସେପଟେ ମଟର ଲାଗିଛି ଏଗୁଡ଼ା ସବୁ ପାଇପ୍ ନା ହଁ
ପାଣି ଯାଇଯିବ ଦେଖ। ଆଉ ଏଇଠି ଏତେ ଲୋକ ନାହାନ୍ତି, ସେପଟେ କେତେ ଭଉଣୀ ମାନେ ବି ତାଙ୍କର ଫଟୋ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଭଲ ଲାଗୁଛି, ମାନେ ବିଚ୍ଟା ପୁରା ସେପଟ ଉଠାଉଛି, ସେଟା ହେଉଛି ବୋଧେ ଗୋପାଳପୁର। ଆଉ ଏଇଟା ଏମିତି ମାନେ ଗୋଟେ ନଦୀ ମୁହାଣ, ପାଣି ଅବଶ୍ୟ ଅଳ୍ପ ମାନେ ଅଛି ଯେ, କିନ୍ତୁ ନଦୀ ମଝିକୁ ଗଲେ ଉଠେଇଲେ ଭଲ ଲାଗିବ, ଓଦା ମଦା ହେଇଯିବ। ଆଉ ଇଏ ଯେଉଁ ଥଣ୍ଡା ପାଗ, ଆହୁରି ଥଣ୍ଡା ଲାଗିବ। ଆଉ ବଗଟା ଭାଇ ମାନେ କୁଜି ମାଛ, ମାଛ କେମିତି ଆମେ ଧରିବ ତାର ଦୋକାନରେ ଅଛି ବଗ ଏ ପାଇଗଲା ଏ ମାଛଟା ନା ବହୁତ ଚାଲାକି ବଗଟେ ପାଇଗଲା ମାଛ। ଆମେ ଭାଇମାନେ ଏବେ ଯୋଉ ପାଖକୁ ମାନେ ଆସୁଛୁ, ଏଇଠି ନଦୀ ଆଉ ସମୁଦ୍ରର ମିଳନ, ଏପଟେ ସମୁଦ୍ର ଏପଟେ ନଦୀ। ତମ ଘର କୋଉଠି, ତମ ଘର କୋଉଠି ଏଇଠି ଟାଟା ଟାଟା ଚାଲୁ ଭାଇ। ମାନେ ବିଚ୍ଟା ଭଲ ଲାଗିଲେ କି ନାହିଁ? ଆଉ ଆଶା କରୁଛି ବିଚ୍ଟା ଆପଣମାନେ ଭଲ ଲାଗିବ, ଆଉ ଆପଣମାନେ ଯେବେ ଆସୁଛନ୍ତି ଗୋପାଳପୁର ବିଚ୍, ହରିପୁର ବିଚ୍ ଆସନ୍ତୁ। ହରିପୁର ବିଚ୍ ଟିକେ ଆଗକୁ ଯିବେ, ସେଇଠି ଆସିବ ଆରେପଲ୍ଲୀ ବିଚ୍। ଆଉ ଆରେପଲ୍ଲୀ ବିଚ୍କୁ ଆମେ ଟ୍ରାଏ କରୁଛୁ ଦେଖିବା ଯିବା ପାଇଁ, ଯଦି ଟାଇମ୍ ଟାଇମ୍ ନହେଲା ପୁଣି ନେକ୍ସଟ୍ ଆମେ ଆସୁ ଆରେପଲ୍ଲୀ ବିଚ୍। ଆଉ ଏଇଠି ଥିଲା ଆମର ହରିପୁର ବିଚ୍। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ ଆମକୁ ନିଶ୍ଚିତ ଜଣେଇବେ, ଯଦି ବିଚ୍ଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଆସନ୍ତୁ। ଆଉ ଏମିତି ଆମର ନୂଆ ନୂଆ ଭିଡ଼ିଓ ଆସୁଥିବ, ଆଉ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଭାଇମାନେ ଆଜି ପାଇଁ ଭିଡ଼ିଓଟା ଏତିକି, ମୁଁ ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।